ହ୍ୟାଲୋ ସାଙ୍ଗମାନେ, ମୋର ଗୋଟେ ମୋବାଇଲ କିଣିବାର ଥିଲା ତ ମୁଁ ଚାରିଆଡ଼େ ବୁଝିଲା ପରେ ତ ସବୁ ସାଙ୍ଗମାନଙ୍କୁ ବି ପଚାରିଲି। ତ ଆମ ସିଂପୁରରେ ଦାସ କମ୍ୟୁନିକେସନ୍ ସବୁଠାରୁ ନମ୍ବର ୱାନ୍। ତ ସେଇ ଷ୍ଟୋରକୁ ମୁଁ ଯାଉଛି। ଶୁଣିଥିଲି କି ଟେକ୍ନୋର କିଛି ନୂଆ ମୋବାଇଲ ବାହାରିଛି, ଯେଉଁଟାକି 20,000 25,000 ବଜେଟ୍ ଭିତରେ ବହୁତ ଭଲ ସୁନ୍ଦର ମୋବାଇଲ ଆସୁଛି। ତ ଯାଉଛି ସେଠି ଦେଖେ ମୋବାଇଲ କେମିତି କ'ଣ ସବୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ବର୍ତ୍ତମାନ ପାଇଁ ବାହାରିଲୁ ଦାସ କମ୍ୟୁନିକେସନ୍କୁ ବାଇକ୍ ନେଇ। ପ୍ରାୟ ସିଂପୁର 1.5 କିଲୋମିଟର ଦୂରରେ ଦାସ କମ୍ୟୁନିକେସନ୍ ପଡ଼ିବ। ଆଉ କଲେଜର ଆଉ ମାର୍କେଟର ମଝିରେ ପ୍ରାୟ ସେଟା ରହେ। ଦେଖିପାରୁଥିବେ ଦାସ କମ୍ୟୁନିକେସନ୍ ପାଖରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଯାଉଛି ଷ୍ଟୋରକୁ ଦେଖିବା। ଭିତରକୁ ଯିବା ପୂର୍ବରୁ ପ୍ରଥମେ ଆପଣମାନେ ଲୋକେସନ୍ ଭଲସେ ଦେଖିଦିଅନ୍ତୁ। ଏଇଟା ପ୍ରାୟ ଆପଣଙ୍କ HP ପେଟ୍ରୋଲ୍ ପମ୍ପ, ସିଂପୁର ଯେଉଁଠି ଅଛି HP ପେଟ୍ରୋଲ୍ ପମ୍ପ ସାମ୍ନାରେ ଷ୍ଟୋରଟି। ତାହେଲେ ଚାଲନ୍ତୁ ଧୀରେ ଧୀରେ ଆମେ ଭିତରକୁ ଯିବା, ଦେଖିବା ନୂଆ ନୂଆ ଭେରାଇଟିର ମୋବାଇଲ। ଏଠି ମଧ୍ୟ ରିପାରିଂ ମଧ୍ୟ କରାଯାଏ ମୋବାଇଲ। ଚାଲନ୍ତୁ ତାହେଲେ ଭିତରକୁ ଯିବା, ଦେଖିବା କେଉଁ କେଉଁ ପ୍ରକାର ମୋବାଇଲ ଅଛି। ଭାଇ ଆମର ଅଲଗା କଷ୍ଟମରଙ୍କ ସହିତ ବ୍ୟସ୍ତ ଅଛନ୍ତି, ଟିକେ ଟାଇମ୍ ପରେ ତାଙ୍କ ସହିତ କଥା ହେବା। ଯାଉ ଭାଇ ଆମର ଫ୍ରି ହେଇଗଲେ, ଯେତିକ କଷ୍ଟମର ଥିଲେ ବି ପଳେଇଲେ। ଏବେ ଭାଇଙ୍କ ସହିତ କଥା ହେବା କ'ଣ କ'ଣ ନୂଆ ଆସିଛି ମୋବାଇଲ। ଭାଇ ଆପଣଙ୍କ ନାଁ କ'ଣ? ପ୍ରଶାନ୍ତ କୁମାର ସମର। ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ଖୁସି ଲାଗିବ ନିଶ୍ଚିତ। ଆଚ୍ଛା, ନୂଆ ସେଟ୍ କ'ଣ ଆସିଛି ସବୁ? ଟେକ୍ନୋର ମୁଁ ଶୁଣିଥିଲି ଗୋଟେ ନୂଆ ମଡେଲ କ'ଣ ବାହାରିଛି। ଆଜ୍ଞା ସାର୍, ନୂଆ ଆସିଛି POVA 6 Pro ଆସିଛି, ଗୋଟେ ଲାଟେଷ୍ଟ କରିଛି। ଆଜ୍ଞା, ଲାଟେଷ୍ଟ ମଡେଲଟା ଏଇଟା ଭଲ ଅଛି, ଏଇଟା ଆସିବ। ଆଚ୍ଛା, ମୁଁ ବି ଶୁଣିଥିଲି, ମୋ ସାଙ୍ଗମାନେ ବି କହୁଥିଲେ କି ନୂଆ ଗୋଟେ ଟେକ୍ନୋର ଗୋଟେ ନୂଆ ମଡେଲ ଆସିଛି। ତାହେଲେ ଏଇ ମଡେଲଟା POVA 6 ଅଛି। ଏଇଟା ତ ଫିଚର୍ସ ବି ଆହୁରି ବହୁତ ବଢିଆ ଅଛି ଫିଚର୍ସ। ଠିକ୍ ଅଛି, ଫିଚର ବିଷୟରେ ବି ଜାଣିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି POVA 6 Pro, ଯେଉଁଟାକି ଟେକ୍ନୋର ନୂଆ ଲଞ୍ଚ ହେଇଛି କିଛି ଦିନ ହେବ। ଆପଣଙ୍କ ସାର୍ ବଜେଟ୍ ଟାର୍ଗେଟ୍ କ'ଣ କେତେ ଅଛି? ବଜେଟ୍ ସେଇ 20-25। ଆପଣଙ୍କ ପାଖରେ କେତେ ରେଞ୍ଜର ସବୁ ମୋବାଇଲ ରହୁଛି? 20-25 ଯଦି ଯିବି ତ ଇଏ ଆପଣଙ୍କ ପାଇଁ ବେଷ୍ଟ ହେବ। ଗେମିଂ ପାଇଁ ହଉ, ଆଜ୍ଞା, କ୍ୟାମେରା କ୍ୱାଲିଟି ପାଇଁ ହଉ, ଏନିଥିଙ୍ଗ। ଫିଚର କ'ଣ ସବୁ ରହିଛି ଟିକେ କହିଲେ? ବହୁତ ବେଟର ଅଛି। ଫାଷ୍ଟ ତ ଦେଖନ୍ତୁ, ଏଇ ଯୋଉ ଡିଜାଇନଟା ଦେଖନ୍ତୁ। ଆଜ୍ଞା, ଏଇ ଯୋଉ ବ୍ୟାକ୍ ଲାଇଟଟା ଦେଖୁଛନ୍ତି, ଆଜ୍ଞା, ଏଇଟା ଦଉଛି ARC ଇଣ୍ଟରଫେସ ଦଉଛି। ଆଚ୍ଛା, ମତଲବ ୟାର ରହୁଛି କ'ଣ, ଏଇ ଯୋଉ ଲାଇଟଟା ରହୁଛି, ଏ ଲାଇଟରେ ଆପଣଙ୍କୁ ଦଉଛି, ଏଥିରେ ୟୁଜ କରୁଛନ୍ତି 200 ପ୍ରକାର 200ଟା ମିନି ଏଥିରେ ୟୁଜ ହେଇଛି, ବୁଝିପାରିଲେ? ତ ଏଇଟା ଆପଣଙ୍କୁ 101 ପର୍ଯ୍ୟନ୍ତ ଆପଣ କଷ୍ଟମାଇଜ କରିକି ଆପଣ ଏକୁ ୟୁଜ କରିପାରିବେ। ତ ବ୍ୟାକ୍ ଲାଇଟରେ ଆପଣ ଦେଖୁଛନ୍ତି, ଡିଜାଇନଟା ଖାଲି ଦେଖି ନିଅନ୍ତୁ। ARC ଡିଜାଇନ ଏଇଟା କୁହନ୍ତି। ଏଇ ଯୋଉ ଡିଜାଇନଟା ଖୋଲିକି ବି ଦେଖେଇ ଦଉଛି। ଆପଣ ଦେଖିପାରୁଥିବେ ଭାଇଙ୍କ ପାଖରେ ବହୁତ ଭେରାଇଟିର ମୋବାଇଲ ଅଛି। ଟେକ୍ନୋ ଅଛି, ୱାନ୍ପ୍ଲସ୍ ଅଛି, ଭିଭୋ ଅଛି, ପୋକୋ ଅଛି, ବହୁତ ଭେରାଇଟିର ମୋବାଇଲ ଆଭେଲେବୁଲ୍ ଅଛି। ଖାସ୍ କରିକି ଆମ ସିଂପୁର ମାର୍କେଟରେ ବୋଧେ ଦେଖିବାକୁ ଗଲେ ଦାସ କମ୍ୟୁନିକେସନ୍ ନମ୍ବର ୱାନ୍। କାରଣ ସେ ଯେମିତି ସେଟ୍ ଦିଏ ଆଉ ବିହେଭିଅର୍ ବି ଯେମିତି କରେ, ତ ବହୁତ ଲୋକ ଏଠାକୁ ଆସନ୍ତି ଆଉ ବହୁତ ମୋବାଇଲ ନେଇକି ଯାଆନ୍ତି। ଦେଖିପାରୁଥିବେ ଆପଣ, ବହୁତ ଭେରାଇଟିର ମୋବାଇଲ ଏଠି ଅଛି, ଆଭେଲେବୁଲ୍ ଅଛି। ତା ଭିତରେ ଭାଇ ଆମର ମୋବାଇଲ ବି ଖୋଲି ସାରିଲେଣି। ଦେଖିବା ମୋବାଇଲର ଷ୍ଟାଇଲଟା କେମିତି କ'ଣ। ଡିଜାଇନଟା ଦେଖନ୍ତୁ, ଇଏ ହେଉଛି POVA 6 Pro। ବହୁତ ବଢ଼ିଆ ସେ କରୁଛି, ଦେଖିପାରୁଥିବେ ସାଙ୍ଗମାନେ। ଲାଇଟ୍ଟା ବି ବହୁତ ବଢ଼ିଆ ସେ କରୁଛି। ଫୋନ୍ ଆସିଲେ ବ୍ଲିଙ୍କ କରିବ। ଆଉ କ୍ୟାମେରା କ'ଣ ରହୁଛି କେତେ? ଫୋନ୍ ଆସୁ, ମେସେଜ ଆସୁ, ଏନିଥିଙ୍ଗ ନୋଟିଫିକେସନ ନାହିଁ, ଆପଣଙ୍କର ଲାଇନ୍ ସେସନଟା କାମ କରିବ। କ୍ୟାମେରା କେତେ କ'ଣ ରହୁଛି? ଆମର ସାର୍ ଏଥିରେ ରହୁଛି, ବ୍ୟାକ୍ ଲାଇଟଟା ରହୁଛି 108 ମେଗାପିକ୍ସେଲ ରହୁଛି। ଆଜ୍ଞା, କ୍ୟାମେରା ଆଉ ତା ଫ୍ରଣ୍ଟ କ୍ୟାମେରା ଦଉଛି 32 ମେଗାପିକ୍ସେଲ। ଆଜ୍ଞା, ଚାର୍ଜିଂ କେମିତି କ'ଣ ସବୁ ଫ୍ୟାସିଲିଟି? ଚାର୍ଜ କେତେ MAHର ବ୍ୟାଟେରୀ ଦେଉଛି? ସେଥିରେ 6000 mAh ର ବ୍ୟାଟେରୀ ରହୁଛି। ଆଜ୍ଞା, ତ ଆପଣ ଚାର୍ଜିଂ ପାଇଁ ବି ଟେନସନ ନେବେ। 70 ୱାଟର ଚାର୍ଜର ରହୁଛି। ଆଜ୍ଞା, ଫିନିକ୍ସ କମ୍ପାନୀର ଏତେ କମ ବଜେଟ୍ ଭିତରେ ଆପଣ ଏତେ ଭଲ ଜିନିଷ ବି ଦେଇ ହିଁ ପାରିବନି, କେବଳ ଆମ ଟେକ୍ନୋ ହିଁ ଦଉଛି। ଆଚ୍ଛା, ନା ଟେକ୍ନୋ ତ ଏବେ ଭଲ ଆସୁଛି, ମାର୍କେଟରେ ବି ନୂଆ ଚାଲୁଛି, ମୁଁ ଭଲସେ ଜାଣିଛି। 8GB RAM ରହିବ ଏଥିରେ। ଆଜ୍ଞା, ତ ଏଥିରେ ଆପଣ 8GB ଏକ୍ସପାଣ୍ଡେବଲ ବି କରିପାରିବେ। 16GB RAM ହେଇଗଲା, ଆଜ୍ଞା, 256 ଇଣ୍ଟରନାଲ ମେମୋରି ହେଇଗଲା। 8GBରୁ ଆପଣ ଚାହିଁବେ ଯଦି 16GB ପର୍ଯ୍ୟନ୍ତ ବଢ଼େଇ ପାରିବେ। ତ ଆପଣ ବଢେଇ ପାରିବେ। ଆଜ୍ଞା, 8 ସେ ଦେଇ ଦେଇଥିବ ସେପଟରେ, ଠିକ ଅଛି। ଆଜ୍ଞା, ଏଇଠି ତାର ଅରିଜିନାଲଟା ଦେଇ ଦେଇଥିବ। ତ ଆପଣ ସେଥିରେ 3 ଦଉଛି, 5 ଦଉଛି ଆଉ 8 ଦଉଛି। ଆପଣ ଯୋଉଟା ବି ଆପଣ କନଭର୍ଟ କରି ଚଲେଇ ପାରିବେ।
ଏଥିରେ ଭିଡ଼ିଓ କ'ଣ କେମିତି ହେଉଛି 4K 2K କ'ଣ ଫ୍ୟାସିଲିଟି ରହୁଛି? 4K ଭିଡ଼ିଓ ସପୋର୍ଟେଡ୍ ରହୁଛି, ସେଥିରେ କିଛି ଟେନସନ୍ ନେବାର ନାହିଁ। ଆଜ୍ଞା ଆପଣଙ୍କୁ ଏଥିରେ AMOLED ସ୍କ୍ରିନ୍ ବି ମିଳିଯାଉଛି। ଡିସପ୍ଲେ ଆଚ୍ଛା। କ୍ୱାଲିଟି ଉପରକୁ ଗଲେ AMOLED ସ୍କ୍ରିନ୍ ମିଳିଯିବ। 120 ହର୍ଟ୍ଜ ରିଫ୍ରେଶ ରେଟ୍ ମିଳିଯିବ। ଯୋଉ ଆପଣ ଫୋନ୍ ଯୋଉ ଚଲାଉଛନ୍ତି, ଆପଣ ଫୋନ୍ ପ୍ରାୟ ମଡେଲ ଦଉଥିବ 90 ହର୍ଟ୍ଜ ରହୁଛି। ଆଜ୍ଞା। ଫୋନ୍ ଚଲେଇଲା ବେଳେ ସ୍କ୍ରୋଲ କଲା ବେଳେ ସେଟା ଲାଖୁଥିବ, କିନ୍ତୁ ଏ ଜିନିଷ ଲାଖିବନି। ଏ ଜିନିଷ ବହୁତ ସ୍ପିଡରେ ଯିବ, ଆପଣଙ୍କୁ ବହୁତ ଭଲ ହିଁ ଚାଲିବ। ତ ଏଥିରେ ପୁଣି ପ୍ଲସ୍ ପଏଣ୍ଟ ରହୁଛି AMOLED ସ୍କ୍ରିନ୍ ଦଉଛି, ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ବି ରହୁଛି। ଆଉ ଗୋଟେ କଥା ମୁଁ ଶୁଣିଥିଲି କ'ଣ ଏଥିରେ ଚାର୍ଜିଂର କିଛି ଫ୍ୟାସିଲିଟି ରହୁଛି, ଏକ୍ସଟ୍ରା ଫ୍ୟାସିଲିଟି ଏମିତି କି? ଆପଣଙ୍କ ଏଥିରେ ବାଇପାସ୍ ଚାର୍ଜିଂ ରହୁଛି, ରିଭର୍ସ ଚାର୍ଜିଂ ରହୁଛି। ବାଇପାସ୍ ଚାର୍ଜିଂ ମତଲବ ମାନେ ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲ ଯୋଉ ଟ୍ରାନ୍ସଫର ହଉଛି ଏବେ ଯୋଉ ନୂଆ ଫିଚର ଆସିଛି ତ ସେଇଟା ନା? ହଁ, ତ ବାଇପାସ୍ ଚାର୍ଜିଂ ସେଇଟା ଆସିଛି। ହଁ, ତ ଯୋଉଟା ରିଭର୍ସ ଚାର୍ଜିଂ ଯୋଉଟା ଇଏ କରୁଛି, ତ ଆପଣ ସେଇଟାକୁ କ'ଣ କରିପାରିବେ, ଆପଣ ଯୋଉ PUBG ଖେଳୁଛନ୍ତି, ଆଜ୍ଞା PUBG ଫ୍ରି ଫାୟାର ଯେକୌଣସି ଗେମର ହେଲେ ବି ହଁ ଗେମିଂ ପାଇଁ ଯୋଉ ମୋବାଇଲ ସବୁ ଆସୁଛି ହିଟ୍ ହେଉଛି, ଏ ଜିନିଷ ହିଟ୍ ହବନି ଏତେ ଶୀଘ୍ର। ଆଜ୍ଞା ବହୁତ ରେୟାର ଚାଲିବ, ବହୁତ ଭଲ ହିଁ ଚାଲିବ, ଏଥିରେ ଟେନସନ୍ ନେବାର ନାହିଁ। ଠିକ ଅଛି ଯଦି ଆମେ ଆଉ ଏକ୍ସଟ୍ରା କିଛି ଚାହିଁବୁ କି ଅଲଗା କିଛି ଆଇଟମ ମତଲବ Oppo Vivo ହେଇଯିବ ଆପଣଙ୍କର ସେ 20,000 ଭିତରେ ଅଲଗା ଆଇଟମ ହେଇଯିବ, କିନ୍ତୁ ଏ ଜିନିଷ ମିଳିବନି। ଆପଣ ଏ ଜିନିଷର ଯୋଉ ଫ୍ୟାସିଲିଟି ମିଳୁଛି, ଯୋଉ ଫିଚର୍ସ ଦଉଛି, କ୍ୟାମେରା କତରୁ ଆରମ୍ଭ କରିକି ହଉ, ତା ଡିସପ୍ଲେ ପର୍ଯ୍ୟନ୍ତ ହଉ, ଏଥିରେ ଦେଖନ୍ତୁ ସ୍ପିକର ପର୍ଯ୍ୟନ୍ତ ହଉ, ଯେକୌଣସି ଜିନିଷ ବି ହଉ ଆପଣ ଏଥିରେ ବେଷ୍ଟ ପାଇବେ। ଏ ଜିନିଷ ଅଦର କୌଣସି କମ୍ପାନୀରେ ବି ଆପଣଙ୍କ ଷ୍ଟୋରରେ ମୋ କହିବାର ଅର୍ଥ ଯେ ଆପଣଙ୍କ ଷ୍ଟୋରରେ କେତେ ମତଲବ ହାଏଷ୍ଟ ରେଞ୍ଜ କେତେ ମୋବାଇଲର ରହୁଛି? ଫାଷ୍ଟ ତ ସାର୍ ଆପଣ ଯୋଉଟା ବି କହିବେ ଆମେ ଆପଣଙ୍କୁ ଦେଇପାରିବୁ, ସେଥିରେ କିଛି ଟେନସନ୍ ନାହିଁ। ଆପଣ ଯୋଉଟା ବି କହିବେ ଆମେ ଦେଇପାରିବୁ, କିନ୍ତୁ ମତଲବ ସବୁ ମୋବାଇଲ ଆପଣଙ୍କ ପାଖରେ ଆଭେଲେବଲ ରହୁଛି। ଯଦି ବି କୋଉଟା ବି ନ ରହୁଛି ଆପଣ ମଗେଇକି ବି ଦେଇପାରିବେ। 2 ଘଣ୍ଟା ଭିତରେ ଆପଣ ଆପଣଙ୍କ ସେଟ୍ ପାଇପାରିବେ। ଆଚ୍ଛା, ହୋମ ଡେଲିଭରି ବି ହଉଥିବ ତ ନିଶ୍ଚିତ? ମୁଁ ହିଁ କରୁଛି ନିଜେ, କିଛି ଟେନସନ୍ ନାହିଁ। ଟେକ୍ନୋର ଯେକୌଣସି ସେଟ୍ ନିଅନ୍ତୁ, ମୁଁ ହୋମ ଡେଲିଭରି। ଆଚ୍ଛା, ଆପଣଙ୍କୁ ବି ଯଦି କିଏ ଅର୍ଡର କରିବେ ଆପଣ ଆରାମସେ ନେଇକି ଦେଇପାରିବେ। କିଛି ଟେନସନ୍ ନାହିଁ। ଫାଇନାନ୍ସର କିଛି ରହୁଛି ନା ଆପଣଙ୍କ ପାଖରେ? ସାର୍ ଇଏ ଆପଣଙ୍କର ଫାଇନାନ୍ସ ବି ହେଇପାରିବ। ଭଲ କ୍ୱେଶ୍ଚନଟେ କଲେ। ଆପଣଙ୍କ ଏଥିରେ TVS ଫାଇନାନ୍ସ କଲେ ଆମର TVS ରହୁଛି, ବଜାଜ ରହୁଛି, ଆଜ୍ଞା ଦିଟାରେ ବି ହଉଛି, ଆପଣ ଯୋଉଟାରେ କରିପାରିବେ। ଯଦି ଆପଣଙ୍କର ଫାଇନାନ୍ସ ଏଥିରେ ବେନିଫିଟ କ'ଣ ରହୁଛି, ନୂଆ କାର୍ଡ କରୁଛନ୍ତି, ସେଥିରେ ଆପଣ ସିବିଲ ସ୍କୋର ଦେଖାଯିବ। ଆଜ୍ଞା ସିବିଲ ସ୍କୋର ସାର୍ ହଉଛି କ'ଣ, ସେଟା ହଉଛି LTV ଦେଖିବେ। ଆମର ଯେମିତି ସିବିଲ ସ୍କୋର କାର୍ଡ ଥିବ 695, ଆଜ୍ଞା -1 ସିବିଲ ଆଜ୍ଞା 710, ଏସବୁ -1 ହେଇଯିବ ନା। ଏଗୁଡ଼ା ସବୁ କେତେ ଆସିବ, 75% ଦବ LTV, ଯୋଉଟାକି ଆପଣ ଡାଉନ ପେମେଣ୍ଟ ଲାଗିବ। ତ ଡାଉନ ପେମେଣ୍ଟ ଆସିଯିବ ସେ ପାଖାପାଖି 7,000 ତଳେ ରହିବ, 7,000 ତଳେ ରହିବ। ଯଦି ଆପଣ LTV 75 ରହୁଛି, ଯଦି ଆପଣଙ୍କ LTV 100 ରହୁଛି, ନୂଆ କାର୍ଡ କଷ୍ଟମର, ତ ଆପଣ ମାତ୍ର 1,000 ଟଙ୍କାରୁ 1,000 ଟଙ୍କା ତଳେ ଦେବେ। 1,000 ଟଙ୍କା ତଳେ ଦେବେ, 1,000 ଟଙ୍କା ଅଧିକ ନୁହଁ, 1,000 ଟଙ୍କା ତଳେ ଦେଇକି ଆପଣ ନେଇପାରିବେ। ଡାଉନ ପେମେଣ୍ଟ 1,000 ଟଙ୍କା ଭିତରେ ହେଇଯିବ। ଆଉ ପ୍ଲସ୍ ଆପଣଙ୍କ ଏଥିରେ ରହିବ କ'ଣ, 12 ମାସ EMI ହେଇପାରୁଛି। ଆଚ୍ଛା, 12 ମାସ EMI ସହିତ ଆପଣଙ୍କର ହେଇଯିବ। EMI ବି ଆସିବ ବହୁତ କମ ରେ ଆସୁଛି, 2,000 ଭିତରେ ଆସିବ, ଅଧିକ ଯିବନି, 2,000 ଭିତରେ ଆସିବ। ଆଜ୍ଞା 20,000 ଭିତରେ ତ ମତେ ଯାହା ଲାଗୁଛି ଏଟା ବହୁତ ଭଲ ଫୋନ। ଜଣେ ନେଇ ଶସ୍ତା ସୁନ୍ଦର ମଜବୁତରେ ଆରାମସେ ଚଲେଇ ପାରିବ, କିଛି ଅସୁବିଧା ନାହିଁ। ଆର ସାଉଣ୍ଡର କ୍ୱାଲିଟି କେମିତି କ'ଣ ରହୁଛି? ଏକଦମ ଝାକାସ୍ ଅଛି। ଡୁଆଲ ସ୍ପିକର ରହୁଛି ଆପଣଙ୍କର ଏଥିରେ। ଆଜ୍ଞା ଡୁଆଲ ସ୍ପିକର ରହୁଛି, ଡଲବି ଆଟମୋସ୍ ବି ଏଥିରେ ୟୁଜ କରାଯାଇଛି। ଆଜ୍ଞା ତ ସାଉଣ୍ଡ ପାଇଁ ବି କିଛି ଟେନସନ ଆଚ୍ଛା, ଫ୍ଲାଶ ପାଇଁ ବି ଏଥିରେ ଆପଣ ଦେଖିପାରିବେ, ଡୁଆଲ ଫ୍ଲାଶ ରହୁଛି, ଡୁଆଲ ଫ୍ଲାଶ ରହୁଛି। ଦେଖନ୍ତୁ ବ୍ୟାକ୍ ସାଇଡ ଗୋଟେ ରହିଲା, ଆଜ୍ଞା ଫ୍ରଣ୍ଟ ସାଇଡରେ ବି ଗୋଟେ ରହୁଛି, ଏଠି ଫ୍ରଣ୍ଟ ଫ୍ଲାଶ ରହୁଛି। ଆଜ୍ଞା ରାତିରେ ବି ଆପଣ ଅନ୍ଧାରରେ ଥିଲେ ବି ଆପଣ ଭିଡିଓ କଲ୍ କରିକି ଆରାମରେ ବି କଥା ହେଇପାରିବେ। ନାଇଟ୍ ମୋଡ୍ ବି ଏଥିରେ ଥିବ ଆଭେଲେବଲ? ସାର୍ ଆରାମସେ ଅଛି, ଟେକ୍ନୋ ସାର୍ ଇଏ ସବୁ କିଛି ପାଇବେ ଏଥିରେ। ତାମାନେ ଜଣେ ଯଦି ମତଲବ ଆମର ଯୋଉ ମିଡିଲ ଫ୍ୟାମିଲିରୁ ଯଦି ବିଲଙ୍ଗସ୍ କରନ୍ତି, ତାହେଲେ 20,000 ନେଇ ଆସିଲେ ଆପଣ ବହୁତ ଭଲ ମୋବାଇଲ ଗୋଟେ ପାଇପାରିବେ। ସର୍ଭିସ ପାଇଁ ବି କିଛି ଟେନସନ ନେବାର ନାହିଁ, ଗ୍ୟାରେଣ୍ଟେଡ ସହିତ ଆମେ ଆପଣଙ୍କୁ ସର୍ଭିସ ଦେବୁ। ହଁ, ମୋ ସାଙ୍ଗମାନେ ବି କହୁଥିଲେ ଯେ ଟେକ୍ନୋର ଏବେ ସର୍ଭିସ ବହୁତ ଭଲ ରହୁଛି। ବହୁତ ଭଲ ସର୍ଭିସ, ପାଖରେ ରହୁଛି ଆମର କେୟାର, ଆପଣଙ୍କୁ କୁଆଡେ ଯିବାକୁ ପଡିବନି। ମେ ବି ଆମର ଏଇ ଯାଜପୁର ଡିଷ୍ଟ୍ରିକ୍ଟରେ, ଯାଜପୁରରେ ବୋଧେ ଅଛି। ଯାଜପୁର ରୋଡରେ ରହୁଛି। ଆଚ୍ଛା, ଯାଜପୁର ରୋଡରେ ରହୁଛି। ସାର୍ ମାନେ ଯୋଉ ରହୁଛନ୍ତି, ଆଜ୍ଞା। ସଞ୍ଜୀବ ସାର୍ ରହୁଛନ୍ତି, ସିଏ ବି ଆସୁଛନ୍ତି, ରାଜା ସାର୍ ରହୁଛନ୍ତି, ସିଏ ବି ଡେଲି ଆସୁଛନ୍ତି, କେବଳ ସଣ୍ଡେକୁ ଛାଡ଼ିକି। ସଣ୍ଡେରେ ଅଫିସ ବନ୍ଦ। ନା, ଯଦି ଏମିତି କିଛି ମୋବାଇଲ ଫଲ୍ଟ ହୁଏ ତ ଆପଣଙ୍କୁ ବି ଆମେ ଡାଇରେକ୍ଟ କଣ୍ଟାକ୍ଟ କଲେ ଆପଣ ବି ହେଲ୍ପ କରିପାରିବେ ଆମକୁ? ଡାଇରେକ୍ଟ ମୋ ନମ୍ବର ବି ମୁଁ ଦେଇଦେବି, ମୋ ନମ୍ବର ଦେଇଦେବି, ଆପଣ ମୋ ସହିତ କଣ୍ଟାକ୍ଟ କରିବେ, ଯେତେବେଳେ ବି କଣ୍ଟାକ୍ଟ କରିପାରିବେ। ଆଚ୍ଛା, ଗୋଟେ ଜିନିଷ ଖାଲି ଦେଖିବେ, ହାତରୁ ପକେଇବେନି, ପାଣିରୁ ପକେଇବେନି। ଏ ଜିନିଷ କଲେ କମ୍ପାନୀ କ'ଣ କେହି ବି ଶୁଣିପାରିବେନି। ଆଚ୍ଛା, ବୁଝିପାରୁଛନ୍ତି ତ? ଏ ଜିନିଷ ଆପଣଙ୍କ ଦ୍ୱାରା ହେଉଛି, ଯଦି ଅଟୋମେଟିକ କିଛି ହେଉଛି ତ ସେଇଟା ଆମେ ହିଁ ବୁଝିବୁ, କିଛି ଟେନସନ ନେବାର ନାହିଁ। ଆଚ୍ଛା ଭାଇ, ମୁଁ ଶୁଣିଥିଲି କି ଆପଣଙ୍କ ପାଖରେ ବହୁତ ଗିଫ୍ଟ ମଧ୍ୟ ରହୁଛି, କି ମୋବାଇଲ ସହିତ ଗିଫ୍ଟ ଫ୍ରିରେ ମିଳୁଛି। ତାହେଲେ ଏଇ ପୋଭା ଯଦି ଠିକ ଅଛି, ମୁଁ ଯଦି ପୋଭାଟାକୁ କିଣୁଛି ତାହେଲେ କ'ଣ ଗିଫ୍ଟ ମିଳିବ? ଦେଖନ୍ତୁ, ଆରିଷ୍ଟୋ ଗାର୍ଡର ଗୋଟେ କମ୍ପାନୀ ତରଫରୁ ଗୋଟେ ବ୍ୟାଗ୍ ମିଳୁଛି। ଆଚ୍ଛା, ଟ୍ରଲି ବ୍ୟାଗ? ଟ୍ରଲି ବ୍ୟାଗ୍ ଗୋଟେ ରହୁଛି ଆରିଷ୍ଟୋ ଗାର୍ଡ। ଆଚ୍ଛା,
आर मिनिमम प्राइस रोथ देखिए टिके ଆପଣ ଦେଖିପାରୁଥିବେ କି 6499 ଗୋଟେ ଟଲି ବ୍ୟାଗ୍ ମିଳୁଛି ଆପଣଙ୍କୁ। ଦେଖିପାରୁଥିବେ ଖୁବ ସୁନ୍ଦର ବ୍ୟାଗ୍ ଗୋଟେ ମିଳୁଛି, ଆକର୍ଷଣୀୟ ବ୍ୟାଗ୍ ମାତ୍ର 20,000 ଟଙ୍କା। ଗୋଟେ ମୋବାଇଲ ଆପଣଙ୍କୁ 6400 ଟଙ୍କାର ଗୋଟେ ଟଲି ବ୍ୟାଗ୍ ଆପଣଙ୍କୁ ଗିଫ୍ଟ ମିଳୁଛି ସାର୍ ଖାଲି ଟ୍ରଲି ବ୍ୟାଗ୍ ନୁହଁ, ଦାସ କମ୍ୟୁନିକେସନ ରୁ। ଆପଣଙ୍କୁ ଦାସ କମ୍ୟୁନିକେସନ ଆଚ୍ଛା, ଏଟା ତ ଥିଲା ଆପଣଙ୍କ ତରଫରୁ ଗୋଟେ ଟଲି ବ୍ୟାଗ୍ ଗିଫ୍ଟ। ଆଉ କିଛି ଆପଣଙ୍କ ତରଫରୁ ଆଉ କିଛି ଅଛି? ଆପଣଙ୍କୁ ଆମର ଏ ସେଟ୍ ସହିତ ଆମ ଦାସ କମ୍ୟୁନିକେସନ ତରଫରୁ ଆମର ନେକ୍ ବ୍ୟାଣ୍ଡ ହଉ କିମ୍ବା ବ୍ଲୁଟୁଥ ସ୍ପିକର ହଉ ଆଉ ଏଗୁଡ଼ା ସବୁ ଆଭେଲେବଲ୍ ରହୁଛି ଗିଫ୍ଟ ଆମେ ଏଥିରେ ଶୋ କରୁଛୁ। ମାନେ ଗୋଟେ ମୋବାଇଲ ସହିତ ଆପଣ ଦୁଇଟି ଗିଫ୍ଟ ଦଉଛନ୍ତି, ଗୋଟେ ଟଲି ବ୍ୟାଗ୍ ହେଲେ ନହେଲେ ଗୋଟେ ନେକ୍ ବ୍ୟାଣ୍ଡ ହଉ ଆଜ୍ଞା ସାର୍। ଯାହା ବି ହଉ ଆପଣ ଗୋଟେ ଦଉଛନ୍ତି। ଆଉ କମ୍ପାନୀ ଏଥିରେ ଯୋଉ ଆମର ଇଏ କରୁଛି ଉପରେ ଯୋଉ ସ୍କ୍ରିନ୍ ଗାର୍ଡ ଦେଇକି ଆସୁଛି ଗୋଟେ ଜରିର ଦଉଛି ପ୍ଲାଷ୍ଟିକ ଆଜ୍ଞା। ଦଉଛି, ଆମେ ତାକୁ ଉଠେଇକି ଆମେ ଗୋଟେ ଭଲ 11 ଯୋଉଟା ଡି ପ୍ଲସ୍ କୁହନ୍ତି ଆଜ୍ଞା ଗରିଲା ଗ୍ଲାସ୍ ଯୋଉଟା କହୁଛନ୍ତି ଆମେ ଆଜ୍ଞା। ତାକୁ ସେଥିରେ ୟୁଜ କରିକି ଆମେ ସେଟା ପକେଇକି ଦେଇ ଦଉଛୁ। ତାହେଲେ ବହୁତ ପ୍ରକାର ଯେକୌଣସି ସେଟ୍ ବି ନିଅନ୍ତୁ, ଯେକୌଣସି କଷ୍ଟମର ଯେକୌଣସି ସେଟ୍ ବି ନିଅନ୍ତୁ, ଆମେ ତା ଦେହରେ ଫ୍ରି ହିଁ ଦଉଛୁ, ଗିଫ୍ଟ ହିଁ ଆମେ ଦଉଛୁ। ଏନିଥିଙ୍ଗ ସେଟ୍ରେ ଆପଣ ଗିଫ୍ଟ ପାଇପାରିବେ। ଆଜ୍ଞା। ଦାସ କମ୍ୟୁନିକେସନକୁ ଆସିଥିଲି, ତାଙ୍କ ଭାଇଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଭାଇ ଥ୍ୟାଙ୍କ ୟୁ ଏତେ ଇନଫର୍ମେସନ୍ ଦେଇଥିବାରୁ। ଆଉ ମୁଁ ବି ଶୁଣିଥିଲି ମୋ ସାଙ୍ଗମାନଙ୍କ ଠାରୁ ବହୁତ କିଛି କି ଦାସ କମ୍ୟୁନିକେସନ୍ ଆମ ଏ ସିଂପୁର ମାର୍କେଟରେ ସବୁଠାରୁ ବଡ଼ ଷ୍ଟୋର, ଆଉ ବହୁତ କିଛି ମତଲବ ଗିଫ୍ଟ ବଗେରା ଯେଉଁ ବି ଯାହା ବି ହଉ ବହୁତ ଭଲ ମନ୍ଦ କିଛି ମିଳୁଛି ଏକ୍ସଟ୍ରା ଫ୍ୟାସିଲିଟି। ଆଉ ମୋ ସାଙ୍ଗମାନେ କହିବାରୁ ମୁଁ ଏଇ ଷ୍ଟୋରକୁ ଆସିଥିଲି। ଆଉ ଭାବୁଛି ଏ ଯେଉଁ ଟେକ୍ନୋର ଯେଉଁ ପୋଭା 6 Pro ଯେଉଁ ମୋବାଇଲଟା ବାହାରିଛି ବହୁତ ଭଲ ଅଛି। ଆଉ ଆମ ଖାସ କରିକି ଆମ ମିଡିଲ୍ ଷ୍ଟାଣ୍ଡାର୍ଡ ଯେଉଁ ଫ୍ୟାମିଲି ମାନେ ଆକୁ ଆରାମସେ ୟୁଜ୍ କରିପାରିବେ ଆଉ ସବୁ ପ୍ରକାରର ଫେସିଲିଟି ପାଇପାରିବେ। ଏତିକି, ଧନ୍ୟବାଦ। ଆସନ୍ତୁ କେବେ ଦାସ କମ୍ୟୁନିକେସନ୍, ଏବଂ ଆପଣଙ୍କର ଯେକୌଣସି ମୋବାଇଲ ଆପଣଙ୍କ ଚଏସ୍ ହଉ ଆପଣ ନେଇକି ଯାଇପାରିବେ ଏଠାରୁ। ଆଉ ଖାଲି ହାତରେ କେବେ ହେଲେ ଫେରିବେନି, ଆପଣଙ୍କୁ ତା ସହିତ ଗିଫ୍ଟ ମଧ୍ୟ ରହୁଛି, ଆସି ଆପଣ ନେଇକି ଯାଇପାରିବେ।